କିଏ ତୋଳିଲା ଜହ୍ନରେ ଘର, କେଉଁଠୁ ଜହ୍ନରେ ଆସିଲା ଏପରି କୁଡ଼ିଆ? ଏଲିଏନ୍ସ ମାନେ ଚନ୍ଦ୍ରପୃଷ୍ଠକୁ କବ୍ଜା କରିନେଇ ନାହାନ୍ତି ତ? ଚନ୍ଦ୍ରପୃଷ୍ଠର ରହସ୍ୟମୟ ଅଜଣା ଆକୃତିକୁ ନେଇ ଚର୍ଚ୍ଚା, ବୈଜ୍ଞାନିକମାନେ ସମାଧାନ କରିପାରିବେ ତ ରହସ୍ୟ? ଜହ୍ନ ବା ଚନ୍ଦ୍ରପୃଷ୍ଠ କାହାର ବ୍ୟକ୍ତିଗତ କିମ୍ବା କୌଣସି ଦେଶର ସରକାରଙ୍କର ମାଲିକାନାରେ ନାହିଁ ବୋଲି ଆମେ ଜାଣୁ। ମାତ୍ର ପୃଥିବୀର କେତେକ ସଂସ୍ଥା ଏହା ମଧ୍ୟରେ ଜହ୍ନରେ ଜାଗା ବିକୁଥିବାର ଏବଂ ଲୋକମାନେ କିଣୁଥିବାର ଖବର ଆପଣମାନେ ଶୁଣିଥିବେ। ଚନ୍ଦ୍ରପୃଷ୍ଠରେ ପୃଥିବୀ ପରି ଜୀବନଧାରଣ ଯୋଗ୍ୟ ବାୟୁମଣ୍ଡଳ ନଥିବାରୁ ସେଠାରେ ସାଧାରଣ ପରିସ୍ଥିତିରେ ବଞ୍ଚିବା ସମ୍ଭବ ନୁହେଁ। ଯଦିଓ ଅନେକ ବର୍ଷ ତଳୁ ଏହି ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ରଖିସାରିଲାଣି, ଚନ୍ଦ୍ରପୃଷ୍ଠରେ ଉଠିଥିବା ଫଟୋରୁ ସେଠାରେ ଦୀର୍ଘ ମରୁଭୂମି ଆଉ ପାହାଡ଼ ଏବଂ ବିଶାଳ ଗର୍ତ୍ତ ଯାହାକୁ କ୍ରେଟର କୁହାଯାଏ ସେସବୁ ଦେଖିବାକୁ ମିଳିଥାଏ। ମାତ୍ର ଏବେ ଯେଉଁ ଖବର ଆସିଛି ତାହା ହୁଏତ ଆପଣଙ୍କୁ ଚମକାଇ ଦେଇପାରେ। ଏବେ ଚନ୍ଦ୍ରପୃଷ୍ଠରେ ଦେଖିବାକୁ ମିଳିଛି ଏକ ରହସ୍ୟମୟ କୁଡ଼ିଆ ଆକୃତିର ଘର। ନିକଟରେ ଚାଇନାର ରୋଭର ପଠାଇଥିବା ଫଟୋରୁ ଏହା ଜଣାପଡ଼ିଛି। ଚାଇନାର ଚନ୍ଦ୍ର ମିଶନ ଚାଙ୍ଗ 4 ପ୍ରୋବ୍ ଦ୍ୱାରା ଚନ୍ଦ୍ରକୁ ପଠାଯାଇଥିବା U22 ରୋଭର ଚନ୍ଦ୍ରରେ ଏକ କୁଡ଼ିଆକୁ ଚିହ୍ନଟ କରିଛି। ଏବେ ପ୍ରଶ୍ନ ଉଠୁଛି, ଜୀବନ ଆଉ ଜନଶୂନ୍ୟ ସେହି ଚନ୍ଦ୍ରପୃଷ୍ଠରେ କେଉଁଠୁ ଆସିଲା ଏହି କୁଡ଼ିଆ? କ'ଣ ଅନ୍ୟ କେଉଁ ଗ୍ରହର ଉନ୍ନତ ଜୀବ ସେଠାରେ ବସତି ସ୍ଥାପନ କରିସାରିଲେଣି କି? ଚନ୍ଦ୍ରକୁ ଏଲିଏନ୍ସମାନେ କବ୍ଜା କରିନେଇ ନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଏବେ ଉଠିଛି ସେହି ଫଟୋ ଦେଖିଥିବା ଲୋକଙ୍କ ମନରେ। ଯଦିଓ ଚନ୍ଦ୍ରର ଅନେକ ଅଞ୍ଚଳ ବୈଜ୍ଞାନିକମାନେ ଏବେ ଦୂରବୀକ୍ଷଣ ମାଧ୍ୟମରେ ଏବଂ ଉପଗ୍ରହ ଦ୍ୱାରା ଉଠାଯାଇଥିବା ଫଟୋରୁ ଦେଖିସାରିଲେଣି, ତେବେ ଆହୁରି ଅନେକ ସ୍ଥାନ ମଧ୍ୟ ରହିଛି ଯାହା ଦେଖିବା ସମ୍ଭବ ହୋଇନି। ସେପରି କୌଣସି ସ୍ଥାନରେ ଅନ୍ୟ ଗ୍ରହର ପ୍ରାଣୀ ବସତି ସ୍ଥାପନ କରିନାହାନ୍ତି ତ? ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଆଇଟକେନ୍ ବେସିନ୍ର ଭନ୍ କର୍ମାନ୍ କ୍ରେଟରରେ 2021 ନଭେମ୍ବରରେ ଏହି ରହସ୍ୟମୟ ବସ୍ତୁକୁ ଚିହ୍ନଟ କରିଛି ରୋଭର। ଚନ୍ଦ୍ରପୃଷ୍ଠରେ ଏହି ରହସ୍ୟମୟ କୁଡ଼ିଆ ଆକୃତିର ବସ୍ତୁକୁ ନେଇ ମହାକାଶ ବିଜ୍ଞାନୀମାନେ ଅଧିକ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଇଛନ୍ତି। U22 ରୋଭର ସେହି ଅଞ୍ଚଳରେ ଏବେ ଗବେଷଣା କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନର ଅବସ୍ଥାନଠାରୁ 80 ମିଟର ଦୂରରେ ଏହି ରହସ୍ୟମୟ ବସ୍ତୁକୁ ଠାବ କରାଯାଇଛି। ଆଗାମୀ କିଛି ଦିନରେ ରୋଭରକୁ କ୍ରେଟରରୁ ବାହାର କରି ସେହି ରହସ୍ୟମୟ ବସ୍ତୁର ନିକଟବର୍ତ୍ତୀ ସ୍ଥାନକୁ ନେବା ପାଇଁ ଚେଷ୍ଟା କରାଯିବ, ଯାହାଫଳରେ ଏହା ପ୍ରକୃତରେ କ'ଣ ତାହା ଜାଣିହେବ ବୋଲି ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ତେବେ କିଛି ବୈଜ୍ଞାନିକ ଦାବି କରିଛନ୍ତି ଏହି ରହସ୍ୟମୟ ବସ୍ତୁଟି ଏକ ବିରାଟ ପଥର ହୋଇପାରେ। ଅବଶ୍ୟ ଏହି ରହସ୍ୟ କିଛିଦିନ ଭିତରେ ହିଁ ସ୍ପଷ୍ଟ ହୋଇପାରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।